ହରିଚନ୍ଦନପୁର ଲ୍ୟାମ୍ପ ସାମ୍ନାରେ ଚାଷୀ ଓ ବିଜେପି ନେତାଙ୍କ ଧାରଣା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଧାନ ମଣ୍ଡିରେ ଧାନ କିଣା ନ ହେବାରୁ ଆଜି କେନ୍ଦୁଝର ଜିଲ୍ଲା ବିଜେପି ଓ ଚାଷୀ ସଂଗଠନ ପକ୍ଷରୁ ଲ୍ୟାମ୍ପ ସମ୍ମୁଖରେ ଧାରଣା ଦିଆଯାଇଛି। ଅଭିଯୋଗ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ ମାସ 6 ତାରିଖରୁ ହରିଚନ୍ଦନପୁର ଲ୍ୟାମ୍ପ ପକ୍ଷରୁ ଚାଷୀମାନଙ୍କୁ ଅନେକ ଚାଷୀଙ୍କୁ ଟୋକନ ଦିଆଯାଇଥିଲେ ମଧ୍ୟ ଧାନ କିଣା ଯାଉନଥିବାରୁ ବେଳେ କଟନୀ ଛଟନୀ କରାଯିବା ସହ ଚାଷୀମାନଙ୍କୁ ହଇରାଣ କରାଯାଉଛି। ଏଣୁ ଏଠାକାର ଚାଷୀମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ଆଜି ବିଜେପି ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ, ବିଜେପି ନେତା ଧନୁର୍ଜୟ ସିଧୁ ଓ ପୃଥ୍ୱୀରାଜ କୁଅଁରଙ୍କ ସମେତ ବହୁ ବିଜେପି କର୍ମୀ ଓ ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ ହରିଚନ୍ଦନପୁର ଲ୍ୟାମ୍ପ ସମ୍ମୁଖରେ ଧାରଣା ଦେବା ସହିତ ହରିଚନ୍ଦନପୁର ରେବଣାପଳାସପାଳ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ଯଦି ଚାଷୀଙ୍କ ସମସ୍ୟାକୁ ସମାଧାନ କରାନଯାଏ ତେବେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ହରିଚନ୍ଦନପୁର ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ଆମର ବର୍ତ୍ତମାନ ଦେଖନ୍ତୁ, ହରିଚନ୍ଦନପୁର ବ୍ଲକରେ ଯେଉଁ ଆମର ହରିଚନ୍ଦନପୁର ଡ୍ୟାମ୍ଟି ଅଛି, ସେଥିରେ ଚାଷୀମାନଙ୍କର ପୁରା ବନ୍ଦ ଯାଇଯାଇଛି। ଜିଲ୍ଲା ପ୍ରଶାସନ ଟାର୍ଗେଟ ନାହିଁ କହି ଘୋଷଣା କରିଛି, ଚାଷୀଙ୍କର ଧାନ କିଣୁନାହାନ୍ତି। ବାଧ୍ୟ ହୋଇକି ଚାଷୀ ତା ଧାନକୁ 400-1300 ଟଙ୍କାରେ ଦଲାଲମାନଙ୍କୁ ବିକିବା ପାଇଁ ବାଧ୍ୟ ହୋଇଛି। କେନ୍ଦ୍ର ସରକାର ଯେଉଁ ଚାଷୀଙ୍କୁ ଏବେ ଯେଉଁ ଧାନ ଚାଲୁଛନ୍ତି 1800-1800 ଟଙ୍କା ଦେଉଛନ୍ତି, ତାହା ଚାଷୀ ଆଜି ପାଉନାହିଁ। ଏବଂ ଗୋଟେ ମନୁଷ୍ୟକୃତ ଅଭାବୀ ଧାନ ବିକ୍ରି ପରିସ୍ଥିତି ଏଠି ଜିଲ୍ଲା ପ୍ରଶାସନ ତରଫରୁ ସୃଷ୍ଟି କରାଯାଇଛି, ଯଦ୍ୱାରା କି ଚାଷୀ ଆଜି ତା ଧାନ ବିକିପାରୁନାହିଁ। ଆଜି ବାଧ୍ୟ ହୋଇକି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ହରିଚନ୍ଦନପୁର ଯେଉଁ ମଣ୍ଡି ଅଛି, ଲ୍ୟାମ୍ପ ଅଛି, ଲ୍ୟାମ୍ପ ଆଗରେ ଆମେ ଆଜି ତା ପ୍ରତିବାଦରେ ଘଣ୍ଟାଣାରେ ବସୁଛୁ। ଏପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ କିଣା ନ ଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିଛି। ଆଜି ଅଭାବୀ ଧାନ ବିକ୍ରି, ଯେଉଁଟାକି 2,40,000 କ୍ୱିଣ୍ଟାଲର ଟାର୍ଗେଟ ମାନେ ଚାଷୀମାନଙ୍କର ରହିଛି, ରେଜିଷ୍ଟ୍ରେସନ କରିଛନ୍ତି। 77,000-80,000 କ୍ୱିଣ୍ଟାଲ ଧାନ ନେବାର ଟୋକନ ଦିଆହେଇଛି ଚାଷୀମାନଙ୍କୁ। କିନ୍ତୁ ମୁଁ ଯେ ଜଗବନ୍ଧୁ ମହାନ୍ତଙ୍କର ଗୋଟେ ଦୃଷ୍ଟାନ୍ତ ଦେଉଥିଲି ଆପଣମାନଙ୍କୁ, ଯେ ଇଏ ଲୋକର ଟୋକନ କରାହେଇଛି, ଏ ଲୋକର ଟୋକନ କରାହେଇଛି, କିନ୍ତୁ 5 ତାରିଖ ଗଲା, 9 ତାରିଖ ଗଲା, 13 ତାରିଖ ଗଲା, ତାର ବର୍ତ୍ତମାନ ମଣ୍ଡି ଏମାନେ ସବୁ ବନ୍ଦ କରିଛନ୍ତି। ଏଥିରେ ଚାଷୀମାନଙ୍କୁ ଗୋଟେ ଛୋଟ ଛୋଟ ପଘା ତାଙ୍କର ବେକରେ ପକାଇ ଦେଇଛନ୍ତି ଟୋକନ ନାଁରେ, ଏବଂ ଚାଷୀ ଭାବୁଛନ୍ତି ଯେ ଆମର ଧାନ ମାନେ ଧାନ କିଣାଯିବ, କିନ୍ତୁ ବିଗତ ବର୍ଷରେ ମଧ୍ୟ ଏଇ ରକମରେ ଠକିଛନ୍ତି, ଏଇଥର ମଧ୍ୟ ସରକାର ଠକିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଏଠି ଯେଉଁ ଧାରଣା ଦିଆହେଇଛି ଯେ ଚାଷୀମାନଙ୍କର MSP ମିନିମମ୍ ସପୋର୍ଟିଂ ପ୍ରାଇସ୍ରେ ସବୁ ଚାଷୀମାନଙ୍କର ସବୁ ଧାନକୁ ନିଆଯିବା ଦରକାର, ଏବଂ କୌଣସି ଟୋକନ କାହାର ଲାପ୍ସ ହେବା ଉଚିତ ନୁହଁ। ଏବଂ ଆଜି ଆମେ ଚାହୁଁଛୁ ଯେ ଆଶ୍ୱାସନା ପ୍ରଶାସନ ତରଫରୁ ଆମକୁ ଦିଆଯାଉ ଯେ ଏଇ ଚାଷୀମାନଙ୍କର କେବେ ସୁଦ୍ଧା ସେମାନେ ଧାନକୁ କିଣିବେ, ଏବଂ ଆମେ ମାନେ ସରକାରଙ୍କୁ ଏଠିକାର ଯିଏ ପ୍ରଶାସକ ମୁଖ୍ୟ କଲେକ୍ଟରଙ୍କୁ ମଧ୍ୟ ପଚାରିବା ପାଇଁ ଚାହୁଁଛୁ ଯେ ଏଠି କେତୋଟି ମିଲ୍ ଅଛି, ଏବଂ କେତେ ଜଣ କେଉଁ କେଉଁ ଚାଷୀମାନଙ୍କର କେତେ କ୍ୱିଣ୍ଟାଲ ଧାନ ଯାଇଛି ତାର ବିବରଣୀ ଆମକୁ ଦିଅନ୍ତୁ। ଏବଂ ଏଠି ବର୍ତ୍ତମାନ ଯେଉଁ ଅଛନ୍ତି ମିଲର୍ମାନେ ଯାହା ଶୁଣିବା ପାଇଁ ପାଉଛୁ, ମିଲର୍ମାନେ ବାହାରୁ ମାନେ ଦଲାଲମାନଙ୍କଠୁ ଧାନ କିଣୁଛନ୍ତି, ତାଙ୍କୁ କାହିଁକି ଇନଷ୍ଟ୍ରକ୍ସନ୍ ଦିଆଯାଉନି ଡାଇରେକ୍ଟ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଚାଷୀମାନଙ୍କର ମାନେ ଧାନ କିଣିବା ପାଇଁ? ତେଣୁ ଏସବୁର ସମାଧାନ ଯଦି ଆଜି ନ ହୁଏ, ତାହେଲେ ଏଇଟା ସମାଧାନ ହେବା ପର୍ଯ୍ୟନ୍ତ
ତାଙ୍କର ଆଲଟମେଣ୍ଟ ଦେବା ପର୍ଯ୍ୟନ୍ତ, ଏଠି ଧାନ ବିକ୍ରି ଷ୍ଟାର୍ଟ ନହେବା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିଲୁ ଏବଂ ସରକାରଙ୍କ ପାଖରେ ଦାବି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଉପସ୍ଥାପନା କରୁଛୁ। ଯଦି ଏହାକୁ ପୂରଣ ନ କରାଯାଏ ଆଜି ଭିତରେ, ତାହେଲେ ଏହା ମାନେ ଏ ଧାରଣାର ଭୟାବହ ରୂପ ଆପଣମାନେ ନିଜେ ଦେଖିପାରୁଛନ୍ତି।